ଭବାନୀପାଟନା ସହର ଏମଏସଏ ଛକ୍ନେ ଦୁର୍ଘଟଣା। ହାଇୱା ଧକ୍କାନେ ଜଣେ ମହିଳାଙ୍କର ଜୀବନ ଯାଇଥିବାର ସୂଚନା ମିଳିଛି। ଜୀବନ ଯାଇଥିବାର ମହିଳା ହେଉଛନ୍ ମହାବୀର ପଡ଼ାର ସଞ୍ଜୁ ମୁଣ୍ଡ। ଭବାନୀପାଟନା ସହରର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲ ନେଇ ସଞ୍ଜୁ ଚାକିରି କରୁଥିଲେ। ସବୁଦିନ ଭଳିଆ ଡ୍ୟୁଟି ସାରିକିନା ଘରକେ ଫେରିଲା ବେଳକେ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଘଟଣାକେ ନେଇକରି ସ୍ଥାନୀୟ ଜାଗାନେ ବନି ଝମେଲିଆ ପରିସ୍ଥିତି ଦେଖାଦେଇଥିଲା। ଦିନବେଲିଆ ସହର ଭିତରେ ବଡ଼ ବଡ଼ ଗାଡ଼ି ଯିବା ଆବାର ମନା ଥିଲା ବେଲ୍କେ କେନ୍ତା କରି ଆଇଲା ବୋଲି ଲୋକଙ୍କର ଭିତରେ ରାଗ ରିଶ୍ମି ଦେଖବାରକେ ମିଳିଥିଲା। ଦୋଷୀ ବିରୋଧ ନେଇ କାର୍ଯ୍ୟାନୁଷ୍ଠାନ ନେବାର ସାଙ୍ଗେ କ୍ଷତିପୂରଣ ଦାବି କରିକିନା ସ୍ଥାନୀୟ ଲୋକମାନେ ବନି ସମିଆତକ ରାସ୍ତାରୋକ କରିଥିଲେ। ପୁଲିସ ଆସିକରି ଲୋକଙ୍କୁ ବୁଝାସୁଝା କଲାପରେ ରାସ୍ତାରୋକ ହଟିଥିଲା। ଭବାନୀପାଟନାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।